ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତଥା ପ୍ରଭୁ ମସିହ ୟେଶୁଆଙ୍କ ନାମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ଏ ସନ୍ଧ୍ୟା ସମୟରେ ଆମେ କିଛି ଆଜି ଅଳ୍ପ ବାକ୍ୟ ଦେଖିବା, ଯାହାକି ଆଦି ପୁସ୍ତକ 6 ପର୍ବ ଏବଂ 7 ପର୍ବ, ଏ ମଧ୍ୟରୁ ଆମେ କିଛି ଆଲୋଚନା କରି ଶିଖିବା ଏବଂ ପ୍ରଭୁଙ୍କୁ ଗୌରବ ଦେବା। ପ୍ରିୟ ମୋର ପ୍ରଭୁଙ୍କ ଦାସ ଦାସୀ ଏବଂ ମୋର ବାପା ମା, ମୋର ଭାଇ ଭଉଣୀ ଏବଂ ସମସ୍ତେ, ଆସନ୍ତୁ ଆମେମାନେ କିଛି ଆମେ ବାକ୍ୟରୁ ଦେଖିବା ଆଦି ପୁସ୍ତକ 6 ପର୍ବ ଏବଂ 6, 7। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ଶ୍ରେଷ୍ଠ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ନହଙ୍କ ସମୟରେ ଯେତେବେଳେ ସମାଜ ମଧ୍ୟରେ ଏକ ଜୀବନଯାପନ ଥିଲା, ସେତେବେଳେ ଅନେକ ଲୋକମାନେ, ଅନେକ ମନୁଷ୍ୟ ଜାତି ପରମେଶ୍ୱରଙ୍କ ସମ୍ମୁଖରେ ପାପରେ ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇ ସେମାନେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଉ ସେତେବେଳେ ପରମେଶ୍ୱର ତାହା ଦେଖି ସେ ଦୁଃଖ କଲେ ଏବଂ ଶୋକ କଲେ ଏବଂ ଅନୁତାପ କଲେ। ସେଇ ଲୋକମାନେ ମନ ପରିବର୍ତ୍ତନ କରିପାରୁନଥିଲେ, ଦିନକୁ ଦିନ ବରଂ ସେମାନେ ପାପରେ ସେମାନେ ଲିପ୍ତ ହେବାକୁ ସେମାନେ ଯାଉଥିଲେ ଏବଂ ସେଇ ସମାଜକୁ, ସେଇ ଲୋକମାନଙ୍କୁ, ସେଇ ମନୁଷ୍ୟ ଜାତିକୁ, ସେଇ ପଶୁପକ୍ଷୀକୁ ପରମେଶ୍ୱର ଲୁପ୍ତ କରିବା ପାଇଁ ଚାହିଁଲେ, ଧୂଳିସାତ କରିବା ପାଇଁ ଚାହିଁଲେ, ଭୂମିସାତ କରିବା ପାଇଁ ଚାହିଁଲେ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସିଏ ନଷ୍ଟ କରିବା ପାଇଁ ଚାହିଁଲେ। ଏବଂ ସେ ଲୋକମାନଙ୍କ ମଧ୍ୟରେ ଗୋଟେ ପରିବାର ଥିଲା, ତାହା ହେଉଛି ନହଙ୍କ ପରିବାର, ଯାହାକି ଆମେ ଦେଖୁଅଛୁ 8 ପଦ। ମାତ୍ର ନହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହେଲେ। ସେ ପାପ ଲୋକମାନଙ୍କ ମଧ୍ୟରେ ଗୋଟେ ପରିବାର ଥିଲା, ଯାହାକି ନହଙ୍କ ପରିବାର, ଏବଂ ନହଙ୍କ ପରିବାର ପରମେଶ୍ୱରଙ୍କ ସମ୍ମୁଖରେ, ସଦାପ୍ରଭୁଙ୍କ ସମ୍ମୁଖରେ ସେ ଅନୁଗ୍ରହ ପାତ୍ର ଦେଖାଗଲେ। ପ୍ରିୟ ମୋର ପ୍ରଭୁଙ୍କୁ ଦାସ ଦାସୀ ଏବଂ ମୋର ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ, ଏଇ ଲୋକମାନେ ଯେଉଁ ଲୋକମାନେ ମନ ପରିବର୍ତ୍ତନ କରିପାରୁନଥିଲେ ଏବଂ ଏମାନଙ୍କୁ ନଷ୍ଟ କରିବା ପାଇଁ ପରମେଶ୍ୱର ଚାହିଁଲେ ଏବଂ ସେ ଗୋଟିଏ ଦାୟିତ୍ୱ ନହଙ୍କୁ ଦେଲେ ଜାହାଜ ତିଆରି କରିବା ନିମନ୍ତେ, ଯାହାକି ଆମେ 14 ପଦରେ ଦେଖୁଅଛୁ। ତହୁଁ ଗଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତରେ ଓ ବାହାର ଝୁଣା ଦ୍ୱାରା ଲେପନ କର। ଜାହାଜ ତିଆରି କରିବା ନିମନ୍ତେ ନହଙ୍କୁ ପରମେଶ୍ୱର କହିଲେ। ୟାର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି, କାହିଁକି ତିଆରି କରାଗଲା। ଯେତେବେଳେ ଜାହାଜ ତିଆରି କରାଗଲା, ସେ ସମୟରେ ଅନେକ ଲୋକମାନେ ନହଙ୍କୁ ପରିହାସ କରୁଥିବେ, ଅନେକ ନିନ୍ଦା କରୁଥିବେ, କିନ୍ତୁ ନହ ତାହା ନ ଶୁଣି ନ ଦେଖି ସିଏ ପରମେଶ୍ୱରଙ୍କ କଥାକୁ ସେ ମାନିକି ସିଏ ଜାହାଜକୁ ସେ ସମ୍ପୂର୍ଣ୍ଣ ରୂପେ ସେ ନିର୍ମାଣ କଲେ ଏବଂ ସେ ସମାପ୍ତ କଲେ, ଯାହାକି ଆମେ 7 ପର୍ବର 7 ଦେଖିବା। ତହୁଁ ଜଳପ୍ଲାବନ ଅପେକ୍ଷାରେ ନହ ଓ ତାଙ୍କର ଭାର୍ଯ୍ୟା ଆଉ ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ପ୍ରିୟ ପ୍ରଭୁଙ୍କୁ ଦାସ ଦାସୀ ଏବଂ ମୋର ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ, ଯେଉଁ ଜାହାଜ ସେ ନିର୍ମାଣ କଲେ ନହ, ଏବଂ ସେଇ ଜାହାଜ ଭିତରେ ପୁଣି ସେହି ପରିବାର ବାପା ମା ଏବଂ ପିଲାମାନେ ଏବଂ ପୁତ୍ରବଧୂଗଣ ସେ ଭିତରେ ପ୍ରବେଶ କରୁଛନ୍ତି। ଏବଂ ତା ସହିତ ମଧ୍ୟ ପୁଣି ନହଙ୍କ ପ୍ରତି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସୂଚି ଓ ଅଶୁଚି ପଶୁ ପକ୍ଷୀଗଣ, ପକ୍ଷୀବର୍ଗ ଓ ଭୂଚର ଉରଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ହୋଇ ନହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ପ୍ରିୟ ପ୍ରଭୁଙ୍କୁ ଦାସ ଦାସେ ଏବଂ ମୋର ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ, ଏଠି ଗୋଟେ ବହୁତ ସୁନ୍ଦର ବିଷୟ ଆମେ ଦେଖୁଅଛୁ। ଯେତେବେଳେ ଜାହାଜ ସମ୍ପୂର୍ଣ୍ଣ ସରିଲା ତିଆରି କରିବା ନିମନ୍ତେ, ସେ ଜାହାଜ ଭିତରେ ନହଙ୍କ ପରିବାର ପ୍ରବେଶ କଲେ, କିନ୍ତୁ ସମାଜର ଲୋକମାନେ ପ୍ରବେଶ କରିପାରିଲେ ନାହିଁ, ସମାଜର ଲୋକମାନେ ପ୍ରବେଶ କଲେ ନାହିଁ। କିନ୍ତୁ ନହଙ୍କ ଠାରେ ଅନେକ ପଶୁପକ୍ଷୀ, ଭୂଚର ଉରଗାମୀ ଜନ୍ତୁ ଗୁଡ଼ାକ ଯୋଡ଼ା ଯୋଡ଼ା ହେଇ ଆସି ନହଙ୍କ ସହିତ ଜାହାଜ ମଧ୍ୟରେ ପ୍ରବେଶ କରୁଅଛନ୍ତି। ଯେତେବେଳେ ନହଙ୍କ ସହିତ ପ୍ରତ୍ୟେକ ପଶୁପକ୍ଷୀଗଣ ଯେତେବେଳେ ପ୍ରବେଶ କଲେ, ଶେଷରେ ଜଳପ୍ଲାବନ ଆରମ୍ଭ ହେଲା। ଅଧିକରୁ ଅଧିକ ଯେତେବେଳେ ସେ ଜଳପ୍ଲାବନ ଆରମ୍ଭ ହେଲା, ପରମେଶ୍ୱର ନିଜେ ଆସି ସେ ଜାହାଜରେ ମଧ୍ୟ ପ୍ରବେଶ କଲେ। ବହୁତ ବଡ଼ ବିଷୟ ଆମେ ଦେଖୁଅଛୁ, ଯାହାକି ଆମେ 16 ପଦ ଦେଖୁଅଛୁ। ପରମେଶ୍ୱରଙ୍କର ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ, ସେ ଜାହାଜ ମଧ୍ୟରେ ମଧ୍ୟ ନହଙ୍କ ପରିବାର ସହିତ ପଶୁ ପକ୍ଷୀ ଉରଗାମୀ ଜନ୍ତୁ ସହିତ ମଧ୍ୟ ପରମେଶ୍ୱର ମଧ୍ୟ ପ୍ରବେଶ କଲେ ଏବଂ ସେ ତାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। କିନ୍ତୁ ନହଙ୍କ ସମୟରେ ଯେତେକ ଲୋକମାନେ ବାହାରେ ଥିଲେ, କେହି ମଧ୍ୟ ପ୍ରବେଶ କଲେ ନାହିଁ। ଦୁଃଖର ବିଷୟ, ଜଗତର ଅନେକ ପଶୁପକ୍ଷୀ ନହଙ୍କ ସହିତ ପ୍ରବେଶ କଲେ, କିନ୍ତୁ ଏ ଲୋକମାନେ ତାହା ଦେଖିବା ସତ୍ତ୍ୱେ ମଧ୍ୟ ସେ ଭିତରେ ସେମାନେ ପ୍ରବେଶ କଲେ ନାହିଁ। ଯେତେବେଳେ ନହଙ୍କ ସହିତ ପଶୁପକ୍ଷୀ ଉରଗାମୀ ଜନ୍ତୁ ସବୁ ଦ୍ୱାରା ପ୍ରବେଶ କଲେ, ପରମେଶ୍ୱର ଦ୍ୱାର ବନ୍ଦ କଲେ, ଶେଷରେ ଜଳପ୍ଲାବନ ଅଧିକରୁ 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 ଯେତେବେଳେ ହେଲା, ଶେଷରେ ଆମେ ଯାହା ଦେଖୁଅଛୁ 7:23 ପଦ ଅନୁସାରେ, ଏହି ରୂପେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ, ଅର୍ଥାତ୍ ମନୁଷ୍ୟ, ପଶୁ, ଉରୋଗାମୀ ଜନ୍ତୁ, ଖେଚର, ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନହ ଓ ଜାହାଜସ୍ଥ ତାଙ୍କର ସଙ୍ଗେ ସମସ୍ତେ ବଞ୍ଚିଲେ। ଯେତେବେଳେ ପାଣି ଅଧିକରୁ ଅଧିକ ଯେତେବେଳେ ବଢ଼ିବାକୁ ଲାଗିଲା, ମାତ୍ର ନହଙ୍କ ପରିବାର ଏବଂ କିଛି ପଶୁପକ୍ଷୀ ମାତ୍ର ବଞ୍ଚିଲେ, ବାକି ସବୁ ନଷ୍ଟ ହୋଇଗଲା। ପ୍ରିୟ ମୋର ପ୍ରଭୁଙ୍କୁ ଦାସ ଦାସୀ ଏବଂ ମୋର ବାପା ମା, ଭାଇ ଭଉଣୀ ପୁରୁଷମାନେ, ଆମେ ଗୋଟିଏ ବିଷୟ ଚିନ୍ତା କରିବା, ପରମେଶ୍ୱରଙ୍କର ପ୍ରେମ ସ୍ନେହ ଏ ସମାଜ ନିମନ୍ତେ କେତେ ସ୍ନେହ ଥିଲା। ଯଦି ବା ନହ ଜାହାଜ ତିଆରି କରୁଥିଲେ, ଦୁଆର ଖୋଲା ଥିଲା, ଲୋକମାନେ ପଶି ପାରିଥାନ୍ତେ, ଲୋକମାନେ ଯାଇପାରିଥାନ୍ତେ, କିନ୍ତୁ ସେମାନେ ତାହା ଦେଖିବା ସାଥେ ମଧ୍ୟ ସେମାନେ ପ୍ରବେଶ କଲେ ନାହିଁ, ବରଂ ସେମାନଙ୍କ ସମ୍ମୁଖରେ, ସେମାନଙ୍କ ଚକ୍ଷୁରେ ଅନେକ ପଶୁପକ୍ଷୀମାନେ ପ୍ରବେଶ କଲେ, ଜନ୍ତୁମାନେ ପ୍ରବେଶ କଲେ, କିନ୍ତୁ ସମାଜର ଲୋକମାନେ ପ୍ରବେଶ କଲେ ନାହିଁ ଏବଂ ଶେଷରେ ସେମାନେ ନିପାତ ହେଉଛନ୍ତି, ନଷ୍ଟ ହେଉଛନ୍ତି। ପ୍ରିୟ ମୋର ପ୍ରଭୁଙ୍କୁ ଦାସ ଦାସୀ, ମୋର ବାପା ମା, ଭାଇ ଭଉଣୀ ପୁଅମାନେ, ଆସନ୍ତୁ ଆଜି ଆମେମାନେ ମଧ୍ୟ ସେ ପରମେଶ୍ୱରଙ୍କ ସମ୍ମୁଖରେ, ସେ ପରମେଶ୍ୱରଙ୍କ ଦ୍ୱାରରେ, ସେ ପରମେଶ୍ୱରଙ୍କ ହୃଦୟରେ, ସେ ପରମେଶ୍ୱରଙ୍କର ଆତ୍ମାରେ, ସେ ପରମେଶ୍ୱରଙ୍କର ଆତ୍ମିକ ମନ୍ଦିର ଅଛି, ଆମେ ତାହାଙ୍କ ନିକଟରେ ପ୍ରବେଶ କରିବା। ତାହାଙ୍କ ସାନ୍ନିଧ୍ୟ ମାଧ୍ୟମରେ, ତାହାଙ୍କର ଆରାଧନା ମାଧ୍ୟମରେ, ତାହାଙ୍କର ପବିତ୍ର ଆତ୍ମାଙ୍କ ମାଧ୍ୟମରେ, ତାହାଙ୍କର ବାକ୍ୟ ମାଧ୍ୟମରେ ଆମେ ତାହାଙ୍କ ନିକଟକୁ ପ୍ରବେଶ କରିବା ଏବଂ ସେ ଆମକୁ ଗ୍ରହଣ କରିବେ ଏବଂ ସେ ଆମକୁ ବଞ୍ଚେଇବେ ଏବଂ ତାହା ନିମନ୍ତେ ସେ ବ୍ୟବହାର କରିବେ ଏବଂ ଆମେ ତାହାଙ୍କୁ ଗୌରବ କରିବା। ପ୍ରିୟ ମୋର ପ୍ରଭୁଙ୍କୁ ଦାସ ଦାସୀ, ମୋର ବାପା ମା, ଭାଇ ଭଉଣୀ ପୁଅ ଝିଅମାନେ, ଦ୍ୱାର ଖୋଲା ଅଛି, ଆଜି ଆମେମାନେ ତାହାଙ୍କ ନିକଟକୁ ପ୍ରବେଶ କରିବା। ଯେତେବେଳେ ଦ୍ୱାର ବନ୍ଦ ହୋଇଯିବ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ, ଆମେ ଆଉ ପ୍ରବେଶ କରିପାରିବା ନାହିଁ। ଆମେ ଜଗତରେ ରହିଯିବା, ପତନ ହୋଇଯିବା, କିନ୍ତୁ ତାହାଙ୍କର ଇଚ୍ଛାକୁ ଆମେ ପୂରଣ କରିପାରିବା ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ପଢ଼ିବା ସାଥେ ଆମେ ସେ ବାକ୍ୟକୁ ଆମେ ଦେଖିବା ଏବଂ ଚେଷ୍ଟା କରିବା ତାହାଙ୍କ ନିକଟକୁ ପ୍ରବେଶ କରିବା ନିମନ୍ତେ। ପ୍ରଭୁ ଏହି ଅଳ୍ପ ବାକ୍ୟ ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।